ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଲଞ୍ଚ ଥାଳିରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଦହି ପଖାଳ ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ଏଠି ଦହି ପଖାଳ ରଖିଛି। ଆଣ୍ଡ ତା ସହିତ ଏଠି ପଖାଳ ସହିତ ଗୋଟେ ଚକଟା ଚକଟିଟେ ନହେଲେ ହେବନି ନା, ସେଥିପାଇଁ ଆଳୁ, ବାଇଗଣ, ଟମାଟୋକୁ ବଢ଼ିଆ ସେ ଚକଟି ଦେଉଛି ଏଠି। ଆଉ ଟିକେ ଲେମ୍ବୁ ବି ଚିପୁଡ଼ିବା ସେଥିରେ ଭାତରେ। ଆଉ ଓଡ଼ିଆମାନେ ତ କ'ଣ ପ୍ରିୟ ଆପଣମାନେ ଜାଣିଥିବେ ସମସ୍ତେ। ଓଡ଼ିଆମାନଙ୍କର ସବୁଠାରୁ ଅତି ପ୍ରିୟର ଖାଦ୍ୟ ହେଲା ପଖାଳ ଖାଇବା। ଅଲ୍ ଟାଇମ୍ ଖରା, ବର୍ଷା, ଶୀତ, କାକର ଯେତେବେଳେ ବି ଦେଲେ ପଖାଳ ଖାଇବାକୁ କାହାର ବି ମାନେ ନାହିଁ ଶବ୍ଦ ଆସେନି। ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ତା ସହିତ ଟିକେ ଚକଟା ଚକଟି ହେଇଥିଲେ ତାର ବି ଟେଷ୍ଟ ଗୋଟେ ବଢ଼ିଆ ଅଲଗା ପ୍ରକାର ଆସେ। ପଖାଳ ସହିତ ଟିକେ ଚକଟା ଚକଟି ନହେଲେ କ'ଣ ହେବ କି? ସେମିତି ହେବନି ନା। ତା ସହିତ ମୁଁ ରଖିଛି ଟିକେ ପୋଟଳ ଆଳୁ ଭଜା, ବଡ଼ି ଟିକେ ଛାଣିକି ରଖିଦେଇଛି। ଆଣ୍ଡ ତା ସହିତ ଟିକେ ଆମ୍ବର ସିଜିନ୍ ଯେହେତୁ ସରି ସରି ଆସୁଛି, ଆମ୍ବ ବି ଟିକେ ନେଇଛି। ଆଜିର ଲଞ୍ଚ ଥାଳିଟା ମୋର ହେଲା ଏଇଆ। ଆପଣମାନେ କାହାକୁ କାହାକୁ ପଖାଳ ଖାଇବାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣେଇବେ।